ସନ୍ଧ୍ୟାପାଲି ଗ୍ରାମରେ ହେବାକୁ ଯାଉଛି 24 ପ୍ରହରୀ ନାମଯଜ୍ଞ, ଯାହାକୁ ନେଇ ଶୁକ୍ରବାର ସନ୍ଧ୍ୟାରେ ଖଲିଆପାଲି ଗ୍ରାମର ଶତାଧିକ ମହିଳାମାନେ କଳସ ଯାତ୍ରାରେ ବାହାରିଥିଲେ। ପ୍ରଥମେ ତରଭାସ୍ଥିତ ବଡ଼ବନ୍ଧ ପୋଖରୀରୁ କଳସ ଗୁଡ଼ାଇ ପୂଜାର୍ଚ୍ଚନା କରି ମହିଳାମାନେ ସହର ପରିକ୍ରମା କରି ପୁନଃ ଖଲିଆପାଲି ଗ୍ରାମ ନାମ ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ହୁଳହୁଳି ବାଦ୍ୟ ପ୍ରଭୁଙ୍କ ଭଜନରେ କମ୍ପି ଉଠୁଥିଲା ତରଭା ସହର। ଗ୍ରାମବାସୀଙ୍କ ତରଫରୁ ପୁଇନ୍ତଲା ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ନାମଯଜ୍ଞର କର୍ତ୍ତା ଭାବେ ସତ୍ୟପ୍ରିୟ ମହଲା ଏବଂ ତାଙ୍କ ପତ୍ନୀ ମମତା ମହଲା ଦାୟିତ୍ୱ ତୁଲାଉଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏହି ଧାର୍ମିକ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତେ ସହଯୋଗ କରିଥିବା ଜଣାଯାଇଛି। ନାମଯଜ୍ଞ ପାଇଁ ହେଇଥିବା କଳସ ଯାତ୍ରାରେ ସରପଞ୍ଚ ପରକ୍ଷିତ ଶତପଥୀ, ବୃନ୍ଦାବନ ମହଲା, ସନ୍ତୋଷ ମହଲା, ଗୁଲାମ ଖାନ, ନାସରୁଦ୍ଦିନ ଖାନ, ଜ୍ଞାନ ଷଡ଼ଙ୍ଗୀ, ବୀରମଣି ବଗର୍ତ୍ତୀ, ରଞ୍ଜିତ ନାୟକ, ବଦରୁଦ୍ଦିନ ଖାନ, ଭୀମସେନ ମହଲା ପ୍ରମୁଖ ସହଯୋଗ କରିଥିଲେ।